ସଦାମଙ୍ଗଳକାରିଣୀ ଜୟ ମା ମଙ୍ଗଳା ହରର ମହାଦେବ ଆମ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଇ ଚ୍ୟାନେଲରେ ପୌରାଣିକ କଥାବସ୍ତୁକୁ ନେଇ ଭିଡ଼ିଓ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ମହାଦେବଙ୍କୁ କିପରି ଚନ୍ଦ୍ରଶେଖର ନାମ ପ୍ରାପ୍ତ ହେଲା, ଆଉ ମହାଦେବଙ୍କ ମସ୍ତକରେ କାହିଁକି ଅର୍ଦ୍ଧଚନ୍ଦ୍ର ରହିଥାନ୍ତି। ଚାଲନ୍ତୁ ଆରମ୍ଭ କରିବା। ଦିନେ ସଦାଶିବ କୈଳାସରେ ତପଆଚରଣ କରୁଥାନ୍ତି। ତାଙ୍କ ପାଖକୁ ପାର୍ବତୀ ମା ଯାଇ ପଚାରିଲେ, କହିଲେ, ପ୍ରଭୁ ତୁମେ ତ ମୋତେ ଯେମିତି ଅର୍ଦ୍ଧ ଅଙ୍ଗରେ ଧାରଣ କରିଛ ସେମିତି ଚନ୍ଦ୍ରମାଙ୍କୁ ବି ଧାରଣ କରିଛ, କିନ୍ତୁ ଚନ୍ଦ୍ରମାଙ୍କୁ କାହିଁକି ଧାରଣ କରିଛ? ପ୍ରଭୁ କହିଲେ ଯେ ତୁମରି ଅଂଶରେ ଦକ୍ଷ ପ୍ରଜାପତି ଗୃହରେ ସତୀ ଜନ୍ମ ଗ୍ରହଣ କରିଥିଲେ। ସତୀଙ୍କ ପିତା ଦକ୍ଷ ପ୍ରଜାପତି। ଦକ୍ଷ ପ୍ରଜାପତି ତାଙ୍କୁ ଭଲ ପାଉନଥିଲେ, କାହିଁକି ନା ସିଏ ଶିବଙ୍କୁ ବରଣ କରିଥିଲେ, ବର ରୂପରେ ବରଣ କରିଥିବାରୁ ତାଙ୍କୁ ଦକ୍ଷ ପ୍ରଜାପତି ଆଦୌ ଭଲ ପାଉନଥିଲେ। ସେ ଗୋଟେ ଯଜ୍ଞ ଆୟୋଜନ କଲେ, ସେଇ ଯଜ୍ଞ ଅନଳରେ ସତୀଙ୍କର ଦେହ ତ୍ୟାଗ ହୋଇଥିଲା। ସେ ଦୁଃଖରେ, ସେ ବିଳାପରେ ଶିବ ବହୁତ ଭାଙ୍ଗି ପଡ଼ିଥିଲେ। ଏମିତି ବନରେ ବୁଲୁଥିଲେ, ବନରେ ବୁଲୁ ବୁଲୁ ସତୀଙ୍କ ସ୍ମୃତିକୁ ସେ ଜମାରୁ ଭୁଲି ପାରୁନଥିଲେ। ସବୁବେଳେ ସତୀଙ୍କର ମୁହଁ ଖାଲି ତାଙ୍କୁ ଦେଖାଯାଉଥିଲା, ବହୁତ କଷ୍ଟ ପାଉଥିଲେ। ସେ ସତୀଙ୍କ ମନକୁ, ସତୀଙ୍କ ମାନେ ସ୍ମୃତିକୁ ଟିକେ ଭୁଲିବା ପାଇଁ ସେ କଠୋରରୁ କଠୋର ତପ ଆଚରଣ କଲେ। ଯେଉଁ ବୃକ୍ଷ ମୂଳରେ ତପ ଆଚରଣ କଲେ ସେ ବୃକ୍ଷ ଜଳିଯାଉଥିଲା। ଯେମିତିକି ଶିବ ହେଉଛନ୍ତି ତ ପ୍ରଳୟକାରୀ, ସେ ଯେଉଁଠି ବି ତପ ଆଚରଣ କରୁଥିଲେ, ଯେଉଁ ବୃକ୍ଷ ମୂଳରେ ବସି ତପ ଆଚରଣ କରୁଥିଲେ, ସେ ବୃକ୍ଷ ଜଳିଯାଉଥିଲା। ଏ କଷ୍ଟ ଆଉ ଧରଣୀ ମା ସହିପାରିଲେନି। ଧରଣୀ ମା କ'ଣ କଲେ, ସବୁ ଦେବାଦେବୀଙ୍କ ଆଗରେ ଯାଇକି ତାଙ୍କର ଦୁଃଖ କହିଲେ। ଦୁଃଖ କହିଲେ, ଦୁଃଖ କହୁଥିବାରୁ ସବୁ ଦେବାଦେବୀ କ'ଣ କଲେ ନା, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କ ପାଖକୁ ଯାଇକି କହିଲେ ଯେ ଶିବ ଏମିତି ତପ ଆଚରଣ କରୁଛନ୍ତି, ସତୀଙ୍କର ବିଳାପରେ ଏମିତି ହେଉଛନ୍ତି ଯେ ପୃଥିବୀ ମାତା ବି ସହିପାରୁନାହାନ୍ତି ତାଙ୍କର ଜ୍ୱାଳା, ଯେ ଏମିତି ତପସ୍ୟା କରୁଥିଲେ ଯେ ସୂର୍ଯ୍ୟଙ୍କର କୋଟି ତେଜ ତାଙ୍କ ଆଗରେ ତୁଚ୍ଛ ହେଉଥିଲା, ତାଙ୍କ ତପ ଅନଳ ଆଗରେ ତୁଚ୍ଛ ହେଉଥିଲା। ତ ସେ ସମସ୍ତେ କ'ଣ କଲେ, ବରୁଣଙ୍କୁ ପଠାଇଲେ ଯେ ତପ ଜ୍ୱାଳାକୁ ଶାନ୍ତ କରିବା ପାଇଁ, ବରୁଣ ବି ଶାନ୍ତ କରିପାରିଲେ ନାହିଁ। ତ ଚନ୍ଦ୍ରମାଙ୍କୁ କ'ଣ କଲେ, ସବୁ ଦେବାଦେବୀ ନେଇକିନି ଶିବଙ୍କ ଜଟାରେ ରଖିଲେ। ଶିବଙ୍କ ଜଟାରେ ସ୍ଥାନ ଦେବାରୁ ଚନ୍ଦ୍ରମା ହେଉଛନ୍ତି ଶୀତଳ ଆଉ ଶାନ୍ତିକାରକ ଗ୍ରହ। ତ ତାଙ୍କୁ ମସ୍ତକରେ ରଖିଥିବାରୁ, ଧାରଣ କରିଥିବାରୁ ଶିବଙ୍କର ନାମ ଚନ୍ଦ୍ରଶେଖର ନାମ ହେଲା। କ୍ରମଶଃ ଶିବଙ୍କର ଜ୍ୱାଳା, ସତୀଙ୍କ ବିରହ ଜ୍ୱାଳା ବି ଶାନ୍ତ ହେଲା। ତ ଆଜି ପାଇଁ ଏତିକି, ଏଇଆ ହିଁ ଥିଲା ଶିବଙ୍କର ଚନ୍ଦ୍ରଶେଖର ନାମ ଧାରଣ, ଆଉ କାହିଁକି ଶିବ ଜଟାରେ ଚନ୍ଦ୍ରମାଙ୍କୁ ରଖିଥାନ୍ତି। ତ ମୁଁ ଆଜି ରହୁଛି ଏତିକି କହିଲି। ତ ଆଗାମୀ ଭିଡ଼ିଓରେ ଦେଖା ହେବ। ବହୁତରୁ ବହୁତ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।